ନୂଆ ତାଲିବାନୀ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ। ସରକାର ସମ୍ଭାଳିବେ ତାଲିବାନ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଗନି ବରାଦର। ଦୋହାରେ ଚାଲିଛି ତାଲିବାନ ନେତାଙ୍କ ବୈଠକ। ଦିନେ ଦୁଇ ଦିନ ଭିତରେ ଆଫଗାନିସ୍ତାନରେ ଗଠନ ହେବ ତାଲିବାନ ସରକାର। ଆଫଗାନ ଦଖଲ ପରେ ଏବେ ସରକାର ଗଢ଼ିବାର ଶେଷ ପର୍ଯ୍ୟାୟରେ ତାଲିବାନ। ଅନ୍ୟପଟେ ଆଫଗାନ ସହିତ ଆଗକୁ ବୈଦେଶିକ ସମ୍ପର୍କ ନେଇ ଆମେରିକା ଭାରତ ଭିତରେ ଆଲୋଚନା। ତାଲିବାନର ଚୀନ ପାକିସ୍ତାନ ପ୍ରେମ ଦେଖି ୱେଟ୍ ଆଣ୍ଡ ୱାଚ୍ ପଲିସି ଉପରେ ଦୁଇ ଦେଶର। ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। 7ଟି ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଗୃହ କାର୍ଯ୍ୟ ସରଗରମ ହେବ ନା ସ୍ୱାଭାବିକ ରହିବ ତା ଉପରେ ରାଜ୍ୟବାସୀଙ୍କ ନଜର। ଅଫିସରେ କାମ କରିବା ବଦଳରେ ଆରାମ। ତଳିଆ କର୍ମଚାରୀଙ୍କ ଠାରୁ ମୋଡ଼ା ଘଷା ଖାଉଛନ୍ତି ବଡ଼ବାବୁ। ଟେବୁଲକୁ ଖତ ଭାବି ଶୋଉଥିବା ବେଳେ ଅଫିସ ଚଟାଣରେ ଗଡ଼ୁଛି ମଦ ବୋତଲ। କଟକ ମହାନଗର ନିଗମ କାର୍ଯ୍ୟାଳୟରୁ ଆସିଲା ସରକାରୀ ବାବୁଙ୍କ ଅଏଷ୍ଟ ଚିତ୍ର। ଯନ୍ତ୍ରଣା ଦେଉଛି ଟାଟା ପାୱାର ଉପଭୋକ୍ତାଙ୍କ ହୋଶ ଉଡ଼ାଉଛି ବିଦ୍ୟୁତ ବିଲ୍। ଗ୍ରାହକଙ୍କ ମୁଣ୍ଡରେ କମ୍ପାନୀ ଲଦୁଛି ଦୋଷ। ସମ୍ବଲପୁର ବେରେଇପାଲି ଅଞ୍ଚଳର ମନୋଜ ଶର୍ମାଙ୍କ ନାଁରେ 4 ମାସରେ ଆସିଛି 4 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍। ପ୍ରଶ୍ନ ପଚାରିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୋଷ ଖସାଇବାକୁ ଉଦ୍ୟମ। ପାରାଲମ୍ପିକ୍ସରେ ଭାରତର ପଦକ ସଂଖ୍ୟା 13କୁ ବୃଦ୍ଧି। ବ୍ୟକ୍ତିଗତ ଦ୍ୱିତୀୟ ପଦକ ଜିତି ଇତିହାସ ରଚିଲେ ଅଗ୍ନି ଲେଖାର। ପ୍ରବୀଣଙ୍କୁ ରୌପ୍ୟ ଏବଂ ହରବିନ୍ଦର ହାତେଇଲେ ବ୍ରୋଞ୍ଜ। ଆଜି ଓଡ଼ିଶା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ପ୍ରଦର୍ଶନ ଉପରେ ନଜର। ୟୁଟ୍ୟୁବ ହସ୍ତକଳାର ଭିଡିଓ ଅପଲୋଡ କରି ଲକ୍ଷ ଲକ୍ଷ ଟଙ୍କା ଆୟ। ହସ୍ତକଳାର ଭିଡିଓ ଅପଲୋଡ କରି ହେଉଛି ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ଅଦରକାରୀ ସାମଗ୍ରୀକୁ ଜୀବନ୍ତ ରୂପ ଦେଉଛନ୍ତି ଭଦ୍ରକର ଲୋକପ୍ରିୟ ୟୁଟ୍ୟୁବର ଅର୍ପିତା।